ଆଜି ସକାଳୁ ବାହାରେ ପବନ ଜୋରଦାର ବହୁଥିଲା ଆଉ ଏମିତି ପାଗକୁ ଦେଖିକି ଇଚ୍ଛା ହେଲା ଟିକେ ପାସ୍ତା ବନେଇ ଖାଇବାକୁ। କୋଉ ଜନମେ କି ପୁଣ୍ୟ କରିଥିଲି ଏ ଜନ୍ମେ ପାଇଛି ତତେ ସାତ ଜନ୍ମ ଯାଇ ତୋ ସାଥେ ରହିବି କଥା ମୁଁ ଦଉଛି ତତେ। ଓ ଗାଁ ମନ୍ଦିରକୁ ସାକ୍ଷୀ ରଖି ତତେ ପାଇଥିଲି ମୁଁ ଭଲ ତୋରାଣ ତୋଠୁ ଯିବିନି ଦୂରେଇ ପାଉଥିବି ତତେ ଭଲ।